ଆଜି ଭାଇମାନେ ଆମେ ଦେଖିବା ଆମେ ଗାଉଁଲିଆ ଲୋକ ମାଛ କେମିତି ଧରୁ ଦେଖିବା ଆସନ୍ତୁ। ଏଇଟା ହେଲା ଆମ ରାସ୍ତା, ଧାନ ଚାଷ କରିଛୁ, ଯିବା ମାଛ କେମିତି ଧରା ହଉଛି ଦେଖିବା। ଏମିତିଆ ହିଡ଼ ଅଛି, ଘାସ ବି କାଟୁ। ବେଶ କରି ଏହି ସିଜିନ୍ରେ ଆମେ ବେଶୀ ଯେ ଘାସ କାଟୁ ଗାଈ ଗୋରୁମାନଙ୍କୁ ଖାଇବା ଦେବା ପାଇଁ। ଆଉ ତ କିଛି ଖାଇବା ପାଇଁ ନଥାଏ, ଯାହା ନଡ଼ା ରଖିଥାଉ ଖରାଦିନରେ ସେଗୁଡ଼ା ବି ଦଉ। ଏବଂ ଘାଟି ଆପଣମାନେ ଦେଖିପାରିବେ ମାଛ ଆମେ କେମିତି ଧରୁ। ଆମେ ବସେଇ ଦେଇଛୁ, ଆମ ପଟେ କୁହନ୍ତି ସେଟା ପଟା ବେଲି। ତ ମାଛ ପଡ଼ିଛନ୍ତି କି ନାହିଁ ଏଠି ଘର ବି ଦେଖିପାରୁଥିବେ, ଆମେ ରହିବା ପାଇଁ ଜଗିବା ପାଇଁ କରିଛୁ। ଏମିତି ମାଛ ଆମେ ଧରୁ ଭାଇ, ଦେଖୁଥିବେ ଏଟା ହେଲା ଆମ ଘାଟି, ଏ ପାଣି ଯାଉଛି, ଏଠି ଦେଖିବା ମାଛ କେତେ ପଡ଼ିଛନ୍ତି। ମାଛ ଭାଇ କମ୍ ପଡ଼ିଛନ୍ତି ରେ, ମାଛ ଆଜି କମ୍ ପଡ଼ିଛନ୍ତି। ପାଣି ବି ଯାଉନାହିଁ ପୋଟା ଭିତରକୁ, ପାଣି ବୋଧେ ଯାଆନ୍ତା କି ଭିତରକୁ ବେଶୀ ଟିକେ ପଡ଼ିଥାନ୍ତେ, କିନ୍ତୁ ପାଣି ଯାଉନି ଜମା। ଆଉ କ'ଣ କରିବା, ଆଉ ଗୋଟେ ପଟା ଆଣିକି ବସେଇବା, ଇଏ ହେବନି, ୟା ଦ୍ୱାରା ହେବନି। ହଉ ଦେଖିଲେ ତ, ଦେଖନ୍ତୁ ଆହୁରି ଏମିତି ଆମ ଗାଁ ଗହଳିଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲୁ, ଧନ୍ୟବାଦ।